ଦେଖନ୍ତୁ ପୁଣି ଥରେ ଗୋଟେ ଭିଡ଼ିଓ ବନେଇବାକୁ ପଡ଼ିଲା କାହିଁକି ବାରମ୍ବାର ଗୋଟେ ନୂଆ ନୂଆ ନୋଟିଫିକେସନ୍ ଆସୁଛି ଦିନକୁ ଦିନ ସକିଂ ହେଲା। ତ ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ଆପଣମାନଙ୍କର ଥାର୍ଡ଼ ସେମିର ଆସାଇନମେଣ୍ଟ ମାର୍କ ଆସିଯାଇଛି। ଆପଣମାନେ ଯେଉଁମାନେ ଦେଖିନାହାନ୍ତି ଦେଖିନେବେ। ଦେଖନ୍ତୁ MABD 9, 10, 11, 12 ତ ଆପଣମାନଙ୍କର ଆସାଇନମେଣ୍ଟ ରେଜଲ୍ଟ ଆସିଗଲାଣି। ଆପଣମାନେ ଚେକ୍ କରିପାରିବେ। ଯେଉଁମାନଙ୍କର ଶୋ କରୁନି ଆପଣମାନଙ୍କର ଷ୍ଟଡି ସେଣ୍ଟରରେ ହିଁ ପ୍ରୋବ୍ଲେମ୍ ରହିଥିବ, ଅଦରୱାଇଜ୍ ଆଉ କେଉଁଠି ପ୍ରୋବ୍ଲେମ୍ ନାହିଁ। ଠିକ୍ ଅଛି। ଆଉ ଯେଉଁମାନଙ୍କର ମାର୍କ କଥା ଯେଉଁ କହୁଥିଲି ମୁଁ ରେଜଲ୍ଟ କଥା ଯେଉଁ କହୁଥିଲି ଦୟାକରିକି ଶୁଣନ୍ତୁ। ଆପଣମାନଙ୍କର ରେଜଲ୍ଟ ଥାର୍ଡ଼ ସେମିଷ୍ଟରର ବହୁତ ହି ଜଲ୍ଦି ଅର୍ଥାତ୍ ଏକ୍ଜାମ୍ ପୂର୍ବରୁ ହିଁ ଆସିଯିବ ବା ଏକ୍ଜାମ୍ ଚାଲୁଥିବା ସମୟରେ ହିଁ ଆସିଯିବ। ଟେନସନ୍ ନେବେ ନାହିଁ। ତ ବର୍ତ୍ତମାନ ଆପଣମାନଙ୍କର ଆସାଇନମେଣ୍ଟ ମାର୍କ ଆସିଯାଇଛି, ଆପଣମାନେ ଚେକ୍ କରିପାରିବେ। ଠିକ୍ ଅଛି। ଆଉ ଗୋଟେ କଥା କହିବି, ଯେଉଁମାନଙ୍କର ମାର୍କ ଶୋ କରୁନଥିଲା ଗୋଟେ ସେକେଣ୍ଡ ରୁହନ୍ତୁ, ମୁଁ ଦେଖିକି ଚେକ୍ କରୁଛି ସେମାନଙ୍କର ମାର୍କ ଆସିଛି କି ନାହିଁ। ଯେଉଁମାନଙ୍କ ଅର୍ଥାତ୍ ଯେମିତି ଖଲିକୋଟର, ବଲାଙ୍ଗୀରର ମୁଁ ଟିକେ ଚେକ୍ କରୁଛି, ଗୋଟେ ସେକେଣ୍ଡ ଲାଇନ୍ ରହିବେ। ଦେଖନ୍ତୁ ଏ ଖଲିକୋଟ ବାଲାମାନଙ୍କୁ ନା ଲାଜ ଅଛି ନା ସରମ ଅଛି। ଦେଖନ୍ତୁ ଏଯାଏଁ ସେକେଣ୍ଡ ସେମିର ରେଜଲ୍ଟ ହିଁ ଦେଇନାହାନ୍ତି, କେବଳ ଏଇଟା ଫାର୍ଷ୍ଟ ସେମିରୁ ଦେଇଛନ୍ତି। ଆଉ ତ ଥାର୍ଡ଼ ସେମିଷ୍ଟାର କଥା କହିଲେ ନ ଚଳେ। ତେଣୁକରି ପ୍ରୋଜେକ୍ଟରେ ହଇରାଣ ହୁଅନ୍ତୁ ନାହିଁ। ମୁଁ କହିଛି କୌଣସି ଟ୍ରିକ୍ ମାନେ ଗୋଟେ ଟ୍ରିକ୍ କହିଛି ଯେ କେମିତି କଲେ ଆପଣମାନେ ବର୍ତ୍ତି ପାରିବେ ଖଲିକୋଟ କଲେଜର ପିଲାମାନେ ବିଶେଷ କରି। ସେମିତି ବଲାଙ୍ଗୀର ଷ୍ଟଡି ସେଣ୍ଟର ମଧ୍ୟ କିଛି ପିଲା ଅଛନ୍ତି ଯେଉଁଟାକି ଆପଣମାନଙ୍କର ଖଲିକୋଟର ଦେଖନ୍ତୁ ମାର୍କ ଦେଉନାହାନ୍ତି, ସେଇଟା ହେଉଛି ବଡ଼ କଥା। ଆପଣମାନେ ଦେଖିପାରୁଥିବେ ମାର୍କ ଦେଉନାହାନ୍ତି। କ'ଣ ଏଇସବୁ କ'ଣ କରୁଛନ୍ତି? ମାନେ ମୁଣ୍ଡ ଫୁଣ୍ଡ କାମ କରୁଛି ନା ନାହିଁ? ମୁଁ ଆଉ ଗୋଟେ ଚେକ୍ କରୁଛି ଆଉ କାହାର ଗୋଟେ। ତ ସବୁ ଷ୍ଟଡି ସେଣ୍ଟରରୁ ଆସିନି ପିଲାମାନେ, ଏଇଟା ନୟାଗଡ଼ରୁ ଆସିଛି। ଠିକ୍ ଅଛି। ସରି ନୟାଗଡ଼ରୁ ବି ଆସିନି। ଆପଣମାନେ ଚେକ୍ କରିପାରିବେ ଯଦି ଦେଖିପାରିବେ ଏଇଠି ଆପଣମାନଙ୍କର ନୟାଗଡ଼ରୁ ବି ଆସିନି। ଠିକ୍ ଅଛି। ଆସାଇନମେଣ୍ଟ ମାର୍କ ଠିକ୍ ଅଛି। ଦେଖିବେ ଏଇଟା ଆମର ସେକେଣ୍ଡ ସେମିଷ୍ଟାର ଆସିଛି, କିନ୍ତୁ ଯେଉଁ ମୁଁ ପ୍ରଥମେ ଦେଖେଇଲି ଆପଣମାନଙ୍କୁ ମୁଁ ଆଉ ଥରେ ବି ଚେକ୍ କରିକି ଦେଖେଇଦେବି, ନହେଲେ ପୁଣି ଆପଣମାନେ ଡାଉଟ୍ କରିବେ। ଦେଖିପାରୁଥିବେ ଏଇଟା ଗୋଟେ ଷ୍ଟଡି ସେଣ୍ଟର ମୁଁ ଦେଖେଇ ଦେଉଛି। କେଉଁ ଷ୍ଟଡି ସେଣ୍ଟରର ନା ଉପେନ୍ଦ୍ରନାଥ କଲେଜ ସୌରଭ। ତ ଏଇଠୁ ଆସିଯାଇଛି ଆପଣମାନଙ୍କର ମାର୍କ। ଠିକ୍ ଅଛି। ସୌରଭ ଯେଉଁମାନେ ବାଲେଶ୍ୱର ଅଛନ୍ତି ସେମାନେ ଟିକେ ରେଡ଼ି ହେଇକି ରହିବେ। ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ ମୁଁ କ'ଣ ପାଇଁ ପ୍ରୋଜେକ୍ଟରେ ବାଲେଶ୍ୱର କଥା ବି କହିଲି, ଏଫ୍ ଏମ୍ ୟୁନିଭର୍ସିଟିର କଥା କହିଲି, ଆପଣମାନେ ଏଇଠୁ ବୁଝନ୍ତୁ। ଠିକ୍ ଅଛି। ତ ମୁଁ କ'ଣ କହିଛି ଟିକେ ଟିକେ ହିଣ୍ଟ ଦେଉଛି ଆପଣମାନଙ୍କୁ ଯେ ପ୍ରୋଜେକ୍ଟରେ ହଇରାଣ ହେବେ କିଏ? ଖଲିକୋଟ ପିଲାମାନେ, ସେମିତି ଆମର ଏଫ୍ ଏମ୍ ୟୁନିଭର୍ସିଟି ପିଲାମାନେ। ମନେ ରଖନ୍ତୁ କେଉଁ ଜାଗା ପୁରା ଡିଟେଲ୍ସ ମୁଁ ଜାଣିଛି, କିନ୍ତୁ ଏବେ କିଛି କହିବି ନାହିଁ ପ୍ରୋଜେକ୍ଟ ସମୟରେ। ତ ଏଇଟା ହେଉଛି ଦେଖନ୍ତୁ ସେଇ ବାଲେଶ୍ୱରର କଥା, ସ୍ୱରର କଥା, କିନ୍ତୁ ଏଇଠି ମାର୍କ ଆସୁଛି କିନ୍ତୁ ସେଇଠି ମାର୍କ ଆସୁନି। ଆଜି ପର୍ଯ୍ୟନ୍ତ ସ୍ୱରରେ ବି ଜାଣିଛନ୍ତି ଆପଣମାନେ ମୁଁ କ'ଣ ପ୍ରୋଜେକ୍ଟ ସମ୍ପର୍କ, ମୁଁ ତ ସେଇଟା ଭାଇରାଲ୍ କରିବା ପାଇଁ ଚାହୁଁନି। ବାକି ହଇରାଣ ହେବେ, କ'ଣ ହଇରାଣ ହେବେ ମୁଁ ଜାଣିଛି। ଆପଣମାନଙ୍କୁ ମୁଁ ଜଣେଇଛି ମୋ ପିଲାମାନଙ୍କୁ। ତେଣୁକରି ସତର୍କ ହେଇଯାଆନ୍ତୁ, କାହା କଥାରେ ପଡ଼ନ୍ତୁ ନାହିଁ। କିଏ କହିଦେବି ପ୍ରୋଜେକ୍ଟ ଦେଇଦେବି, କିଏ କହିବ ଇଏ କରିଦେବି। ପିଲାମାନେ ଷ୍ଟଡି ସେଣ୍ଟର ହେଉଛି ବହୁତ ଡେଞ୍ଜର। ବୁଝି ବିଚାରିକି କରନ୍ତୁ, ଏଇଭଳିଆ କରନ୍ତୁ ନାହିଁ। ଆଉ ଭିଡ଼ିଓକୁ ସାଙ୍ଗସାଥୀଙ୍କୁ ସେୟାର କରିଦେବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି କରିଦେବେ। ବାସ୍ ଏଇଭଳିଆ ନୋଟିଫିକେସନ୍ ସାଙ୍ଗେ ସାଙ୍ଗେ ପାଇବା ପାଇଁ ହେଲେ କ୍ରିଷ୍ଣା ସାର୍ଙ୍କର ଚ୍ୟାନେଲରେ ଜଏନ୍ ହେବେ। ମୁଁ ଡେସ୍କ୍ରିପ୍ସନରେ ଲିଙ୍କ୍ ଦେଇଦେଇଛି, ଶୀଘ୍ର ଜଏନ୍ ହେଇଯିବେ।